ମୁଁ ହେଉଛି ଡକ୍ଟର ନନ୍ଦକିଶୋର ପ୍ରଧାନ, ରିଟାୟାର୍ଡ଼ ପ୍ରଫେସର, ଓଟରୁ ଏଗ୍ରିକଲଚର ୟୁନିଭର୍ସିଟିର ରିଟାୟାର୍ଡ଼ ପ୍ରଫେସର। ହଁ, ବିନିଯୋଗ ହୋଇଛି, ମାନେ 30% ସାର ବ୍ୟବହାର କରିଛୁ, ଯେଉଁଟାକି ଗ୍ରୋମର ପଟାସ୍, ଅନ୍ୟ କୌଣସି ସାର ୟୁରିଆ ପରେ ଆମେ ବ୍ୟବହାର କରିନୁ। କିନ୍ତୁ ମେଜର ହେଉଛି ଆମର ଲନ୍ର ଯେଉଁ ଗ୍ରାସ୍ ଘାସ, ଆଉ ତାକୁ ମଧ୍ୟ ଆମେ ଅନେକ ସମୟରେ ଡିକମ୍ପୋଜ୍ ବି କରିଦେଉଛୁ। ଡିକମ୍ପୋଜ୍ କରିକି 2-3 ମାସ ପରେ ମଧ୍ୟ ସେଗୁଡ଼ା ବି ପକାଉଛୁ। ତେଣୁ ଏ ହେଲା ଘାସ ହେଉଛି ମେନ୍। ତାପରେ ଇଏ ପନିପରିବାର ସେତେଟା ବେଶୀ ଇଏ ଲାଗେନି, ସାର ବେଶୀ ଲାଗେନି, ଏ ଶାଗ ଫାଗ ଲାଗେନି, ଟମାଟର ମଧ୍ୟ ଲାଗେନି। ଆମେ ଦେଖିଛୁ କ'ଣ, ବିଭିନ୍ନ ଫସଲ ଦେଖେଇଛୁ, ବିଭିନ୍ନ ଫସଲ ଭିତରେ କୋବି ଅଛି, ଫୁଲକୋବି ଅଛି, ଆଉ ବ୍ରୋକୋଲି ଅଛି, ବାଇଗଣ ଅଛି, ଟମାଟୋ ଅଛି। ଟମାଟୋ ମଧ୍ୟ ଆମର ଓଉଟର ଗୋଟେ ଭେରାଇଟି ବାହାର କରିଥିଲା ହର୍ଟିକଲଚର ଡିପାର୍ଟମେଣ୍ଟ, BT10 ବୋଲିକିରି, BT10ର ଯେଉଁଟାକି ମାସେଧିକ କାଳ ମାନେ ଆପଣଙ୍କ ଘରେ ରଖିପାରିବେ, ଯେଉଁଟାକି କେବେ ସେଇଟା ଡିକମ୍ପୋଜ୍ ହେବନି ବା ସଢ଼ିଯିବନି। ତେଣୁ ସେ ଟମାଟୋ ବି କରିଛୁ, ତାପରେ କୋବି ଯେତିକି କରିଛୁ ପ୍ରାୟ 300 କୋବି କରିଛୁ, 300 ବ୍ରୋକୋଲି କରିଛୁ, କ୍ୟାପ୍ସିକମ୍ କରିଛୁ, ସବୁଗୁଡ଼ାକ ଆମେ କରିଛୁ। ଆଉ ଗୋଟେ ଶିମ୍ବ ମଧ୍ୟ, ଏ ଯେଉଁ ବୁଦା ଶିମ୍ବ ମଧ୍ୟ କରିଛୁ, ଆଉ ଗାଜର କରିଛୁ, ବିଟ୍ କରିଛୁ, କୌଣସି ଏମିତି ଫସଲ ନାହିଁ, ଶୀତଦିନିଆ ଫସଲ ଆମେ ନ କରିଛୁ। ବର୍ଷ ସାରା ମଧ୍ୟ ଆମେ ଏଠି ଫସଲ କରୁଛୁ, ମୂଳା କରୁଛୁ, ସବୁ କରୁଛୁ। କିନ୍ତୁ ଏଇଟା ଗୋଟେ କଥା କ'ଣ ନା, ଚାଷୀ ଭାଇମାନେ ବୁଝିବା ଦରକାର, ତାଙ୍କ ପାଖରେ ମେସେଜ୍ ପହଞ୍ଚାଇବା ଦରକାର। ଆମର ଯେଉଁ ସିଷ୍ଟମ୍ ଅଛି, ଆଡ଼ମିନିଷ୍ଟ୍ରେସନ୍ ସିଷ୍ଟମ୍, ଏଗ୍ରିକଲଚର ୟୁନିଭର୍ସିଟି, ସେ ତା ରିସର୍ଚ୍ଚ କରିବ, ରିସର୍ଚ୍ଚ କରି ତା'ର ରେଜଲ୍ଟ ବାହାର କରିବ, ପୋକ କେମିତି ମାରିବ, ମଞ୍ଜି କେମିତି ବାହାରିବ, ମଞ୍ଜି କେଉଁଠୁ ପାଇବେ ଚାଷୀମାନେ, ଏ ହେଲା ତାଙ୍କର ଦାୟିତ୍ୱ। ସେ ଯେଉଁ ବେଷ୍ଟ ରେଜଲ୍ଟ ପାଇଲେ, ସିଡ଼୍ ବାହାର କଲେ, ସେ ସିଡ଼୍ ବାଟା ଜଣେ ଟ୍ରାନ୍ସମିଟ୍ କରିବେ ଡାଇରେକ୍ଟର ଅଫ୍ ଏଗ୍ରିକଲଚର, ଡାଇରେକ୍ଟର ଅଫ୍ ହର୍ଟିକଲଚର। ତେଣୁ ସେମାନେ ତାକୁ ନେଇକରି ଚାଷୀଙ୍କ ପାଖରେ ତାଙ୍କର ପଞ୍ଚାୟତ ଲେବୁଲ୍ରେ ଜଣେ ସେ ମାନେ VLW ଅଛନ୍ତି, ଯେଉଁଠି ଗ୍ରାମ ସେବକ ଅଛନ୍ତି, ସେମାନେ ଏହିସବୁ ବାର୍ତ୍ତା ଯେଉଁ ଗୋଟା ଆଡ଼ଭାନ୍ସ ଏଗ୍ରିକଲଚର, ତାକୁ ନେଇକରି ସେଥିରେ ପହଞ୍ଚିବା ଦରକାର, ସେଇଟା ପହଞ୍ଚନ୍ତି ମଧ୍ୟ। କିନ୍ତୁ ମୁଁ ଦେଖୁଛି ଏଠି ଯେ ମନେ କରନ୍ତୁ ଯେ ମାନେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ପୁରୀର ଅଛନ୍ତି, ମୁଁ ତାକୁ ଡାକିଲି ଏଠିକି, ମୁଁ କହିଲି ଆସି ଦେଖ ତୁମେ, ତୁମର ଫାଷ୍ଟ ଏରିଆ, ଏତେଟା 10 ବ୍ଲକ୍ ଅଛି, 11 ବ୍ଲକ୍ ଅଛି, ସେଥିରେ ମଧ୍ୟ ପଞ୍ଚାୟତ ପ୍ରାୟ ମାନେ 200-300 ପଞ୍ଚାୟତ ହେବ, ସବୁ ଟୋଟାଲ୍ ସମ୍ଭବ ହେବ। ସେ ଚାଷୀମାନଙ୍କୁ ଆଣି ଦେଖେଇଲେ ସେମାନେ ଜାଣିପାରିବେ ଯେ ପ୍ରକୃତରେ କ'ଣ ହେଇଛି,